କୌଣସି ବିବାହ ବ୍ରତ ହେଉ ବା କୌଣସି ପୂଜା ମହୋତ୍ସବ ହେଉ, ଶଙ୍ଖ ଧ୍ୱନିଟିଏ ଶୁଭିବା ମାତ୍ରେ ତା ପଛେ ପଛେ ବାଜିଥାଏ ହୁଳହୁଳି ଶବ୍ଦ। ଆମ ଓଡ଼ିଶାରେ ବିବାହ ବ୍ରତରେ ହୁଳହୁଳି ଶବ୍ଦ ବେଶୀ ମାତ୍ରାରେ ପ୍ରୟୋଗ ହେଉଥିବା ବେଳେ ବେଙ୍ଗଲର ପ୍ରତ୍ୟେକ ପରିବାରରେ ବିବାହ ବ୍ରତ ଆଦି ଶୁଭ କାମ ଛଡ଼ା ମା ଲକ୍ଷ୍ମୀଙ୍କ ପୂଜା, ଦୁର୍ଗାଙ୍କ ପୂଜାରେ ପ୍ରତ୍ୟେକ ଦିନ ହୁଳହୁଳି ଶବ୍ଦ ବାଜିଥାଏ। ତାହେଲେ ଏଇ ହୁଳହୁଳି ଶବ୍ଦଟା କ'ଣ ପାଇଁ ବ୍ୟବହାର କରାଯାଏ? କ'ଣ ଏଇ ହୁଳହୁଳି ଶବ୍ଦରେ ଭଗବାନଙ୍କୁ ପ୍ରସନ୍ନ କରି ହୁଏ କି ନା? ଏଇ ହୁଳହୁଳି ଶବ୍ଦ ଭଗବାନଙ୍କର ବହୁତ ପ୍ରିୟ ଶବ୍ଦ ନା କି? କ'ଣ ଏହାର କାରଣ? କାହିଁକି ଏକୁ ଆମେ ପୂଜା ପର୍ବରେ ବା ଶୁଭ କାମରେ ବ୍ୟବହାର କରନ୍ତି? ଏଇ ହୁଳହୁଳି କ'ଣ ଭଗବାନଙ୍କର ଅତି ପ୍ରିୟ କି? ହଁ, ନିଶ୍ଚୟ ଏଇ ହୁଳହୁଳି ଶବ୍ଦଟି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। କ'ଣ ତାର ପ୍ରମାଣ ଅଛି, କ'ଣ ତାର ପୌରାଣିକ ତଥ୍ୟ ଅଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଏହା ଉପଯୋଗୀ ମନେ ହୁଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୋର ଏଇଭଳି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମୁଁ ଉତ୍ସାହିତ ମଧ୍ୟ ହୋଇପାରିବି। ତାହେଲେ ଆସନ୍ତୁ ଜାଣିବା କ'ଣ ସେଇ ପୌରାଣିକ ତଥ୍ୟ, କ'ଣ ପାଇଁ ଆମେ କୌଣସି ଶୁଭ କାମରେ ହୁଳହୁଳି ଶବ୍ଦକୁ ବ୍ୟବହାର କରନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଜଣେ ବୈଷ୍ଣବ ସମ୍ପ୍ରଦାୟର ପରିବାରରେ ଶାଳଗ୍ରାମ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କର ଗୋଟିଏ ସୁନ୍ଦର ଝିଅ ଥିଲା। ସେ ଝିଅଟି କାଳକ୍ରମେ ବଡ଼ ହେଲା। ସେ ଝିଅଟି ଉପରେ ଗୋଟିଏ ରାକ୍ଷସ ରାଜାର ନଜର ପଡ଼ିଲା। ତେଣୁ ସେ ଜୋର ଜବରଦସ୍ତି ସେ ଝିଅଟି ସହିତ ବିବାହ କରି ତା ସାଥିରେ ନେଇଗଲା। କିନ୍ତୁ ଝିଅଟି ତ ପ୍ରଥମ ଦିନରୁ ଶାଳଗ୍ରାମ ଠାକୁରଙ୍କୁ ପୂଜା କରି ଆସିଛି। ସେଠାରେ ମଧ୍ୟ ପୂଜା କରିବା ପାଇଁ ଚେଷ୍ଟା କଲା। କିନ୍ତୁ ରାକ୍ଷସ ରାଜାର ଆଦେଶ ଥିଲା, ତାଙ୍କ ରାଜ୍ୟରେ କୌଣସି ଦେବ ପୂଜା କରାଯିବ ନାହିଁ ବା କୌଣସି ମନ୍ତ୍ର ଉଚ୍ଚାରଣ କରାଯିବ ନାହିଁ। ତେଣୁ ଝିଅଟି ଦୁଃଖୀ ହୋଇ ଲୁଚି ଲୁଚି ଭଗବାନ ଶାଳଗ୍ରାମଙ୍କୁ ପୂଜା କରେ। ଦିନେ ରାକ୍ଷସ ରାଜା ବାହାରକୁ ଯାଇଥିବା ବେଳେ ଝିଅଟି ଶାଳଗ୍ରାମ ଠାକୁରଙ୍କୁ ବାହାରକୁ ଆଣି ମନ୍ତ୍ର ଉଚ୍ଚାରଣ କରି ଖୁସିରେ ପୂଜା ଅର୍ଚ୍ଚନା କରୁଥିଲା। ଠିକ୍ ସେହି ସମୟରେ ରାକ୍ଷସ ରାଜାଟି ଫେରି ଆସିଥିଲା ଏବଂ ଦେଖିଲା ଝିଅଟି ଶାଳଗ୍ରାମ ଭଗବାନଙ୍କୁ ପୂଜା କରୁଛି ଏବଂ ମନ୍ତ୍ର ଉଚ୍ଚାରଣ କରୁଛି। ତେଣୁ ସେ କ୍ରୋଧିତ ହୋଇଗଲା ଏବଂ ଶାଳଗ୍ରାମ ପଥରକୁ ନଦୀରେ ବିସର୍ଜନ କରିବା ପାଇଁ ଆଦେଶ ଦେଲା। ଝିଅଟି କାନ୍ଦି କାନ୍ଦି ଶାଳଗ୍ରାମ ଠାକୁରଙ୍କୁ ନେଇ ନଦୀରେ ବିସର୍ଜନ କରିବା ପାଇଁ ଯାଇଥିବା ବେଳେ ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା। ତାର ଏ ପ୍ରୟାସ ଶୁଣି ଏକ ଶବ୍ଦ ଶୁଣାଯାଇଥିଲା, "ହେ କନ୍ୟା, ତୁ ବ୍ୟସ୍ତ ହନି। ଏଇ ଶାଳଗ୍ରାମକୁ ନେଇଯା, ତୋ ପାଖରେ ଲୁଚେଇ ରଖିବୁ ଆଉ ଯେତେବେଳେ ତୋର ମନେ ହେବ, ତୁ ମନେ ମନେ ମୋତେ ସ୍ମରଣ କରିବୁ। ଆଉ ପୂଜା ଅର୍ଚ୍ଚନା କରୁଥିବା ବେଳେ କେବେ କୌଣସି ମନ୍ତ୍ର ଉଚ୍ଚାରଣ ନ କରି କେବଳ ହୁଳହୁଳି ଶବ୍ଦଟିଏ କରିବୁ। ତାହେଲେ ମୁଁ ଜାଣିଯିବି ତୁ ମୋତେ ଆରାଧନା କରୁଛୁ ଆଉ ମୋତେ ଆବାହନ କରିବାକୁ ଚାହୁଁଛୁ। ଆଉ ତେଣୁ ତୋର ଏଇ ହୁଳହୁଳି ଶବ୍ଦରେ ମୁଁ ପ୍ରସନ୍ନ ହୋଇଯିବି ଆଉ ତୋ ପାଖରେ ପହଞ୍ଚିଯିବି।" ଏଇ ଦିବ୍ୟବାଣୀ ଶୁଣି ଝିଅଟି ଖୁସି ହେଇଗଲା ଏବଂ ସେଇ ଶାଳଗ୍ରାମ ପଥରଟିକୁ ପୁଣି ନେଇ ଆସି ଘରେ ଲୁଚେଇ ରଖିଲା ଏବଂ ମନେ ମନେ ସବୁବେଳେ ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲା। ଆଉ ଯେତେବେଳେ ତାର ଇଚ୍ଛା ହୁଏ ପୂଜା କରିବା ପାଇଁ, ସେ ଶାଳଗ୍ରାମ ପଥରଟି ପାଖକୁ ଯାଇ କୌଣସି ମନ୍ତ୍ର ଉଚ୍ଚାରଣ ନ କରି ହୁଳହୁଳି ଧ୍ୱନି କରିବାକୁ ଲାଗିଲା। ତେଣୁ ରାକ୍ଷସ ରାଜା ଏହାର କୌଣସି ଉଦ୍ଦେଶ୍ୟ ବୁଝିପାରେ ନାହିଁ। ହୁଳହୁଳି ଶବ୍ଦ କ'ଣ ପାଇଁ ସେ ଝିଅଟି କରୁଛି, ତାକୁ ମଧ୍ୟ ସେ ବୁଝିପାରେ ନାହିଁ। ତେଣୁ ସେ ବ୍ରାହ୍ମଣ ଝିଅଟି ରାକ୍ଷସ ଦରବାରରେ ଥାଇ ମଧ୍ୟ ପ୍ରତ୍ୟେକ ଦିନ ଶାଳଗ୍ରାମ ଭଗବାନଙ୍କୁ ପୂଜା କରିବା ପାଇଁ ହୁଳହୁଳି ଶବ୍ଦଟି ବ୍ୟବହାର କରୁଥିଲା। ସେଇ ହୁଳହୁଳି ଶବ୍ଦରେ ହିଁ ଭଗବାନ ପ୍ରସନ୍ନ ହୋଇଯାଉଥିବାରୁ ସେଇଦିନଠାରୁ ହୁଳହୁଳି ଶବ୍ଦକୁ ପ୍ରତ୍ୟେକ ଶୁଭ କାମରେ ଯୋଡ଼ି ଦିଆଗଲା। ତାହେଲେ ଶଙ୍ଖ ସହିତ ହୁଳହୁଳି ଶବ୍ଦଟା ଯୋଡ଼ିବା ମାତ୍ରେ ହିଁ ଭଗବାନ ପ୍ରସନ୍ନ ହୋଇଯାନ୍ତି। ତେଣୁ ହୁଳହୁଳି ଶବ୍ଦର ପ୍ରୟୋଗ ଆମ ପୁରାଣ ଯୁଗରୁ ବର୍ଣ୍ଣିତ ହେଇଛି ଏବଂ ତାର ପ୍ରମାଣ ମଧ୍ୟ ଏଇଭଳି ଆମ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ପାଇଁ ଉପଯୋଗୀ ହୋଇଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଆଉ ଏଇଭଳି ବିଷୟବସ୍ତୁର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।